ହିନ୍ଦୁ ଧର୍ମରେ ବେଲଗଛ ମୂଳେ ଦୀପ ଜାଳିଲେ କ'ଣ ହୁଏ? କେଉଁ ସମୟରେ ଦୀପ ଜଳାଯାଏ? ଏ ଚାରିଟି ବଡ଼ ସମସ୍ୟାରୁ କେମିତି ମୁକ୍ତି ପାଇବେ? ବେଲଗଛ ମୂଳରେ ଭଗବାନ ଶିବ ବାସ କରନ୍ତି। ତେଣୁ ସବୁଦିନ ଦୀପ ଜାଳିବା ଦ୍ୱାରା ବଡ଼ ବଡ଼ ବିପଦ ଟଳିଯାଏ। ସନାତନ ଧର୍ମରେ ସମସ୍ତ ଗଛ ଉଦ୍ଭିଦକୁ ଦେବତା ଭାବରେ ପୂଜା କରାଯାଏ। ଏଥିରେ ତୁଳସୀ, ନିମ, ବର, ବେଲ, ଅଶ୍ୱସ୍ଥ ଇତ୍ୟାଦି ଉଦ୍ଭିଦ ଅନ୍ତର୍ଭୁକ୍ତ। ବିଶ୍ୱାସ କରାଯାଏ ଯେ ଏହି ଗଛ ଓ ଉଦ୍ଭିଦମାନଙ୍କରେ ଦେବତା ଓ ଦେବୀମାନେ ରହିଛନ୍ତି। ଏହି ଗଛଗୁଡ଼ିକୁ ପୂଜା କରିବା ସହିତ ଦୀପ ଜାଳନ୍ତି। କିନ୍ତୁ ଆପଣ ଜାଣନ୍ତି କି ବେଲଗଛ ତଳେ ଦୀପ ଜାଳିବା ଦ୍ୱାରା କ'ଣ ହୁଏ? ଦୀପ ଜାଳିବା ପାଇଁ ନିୟମ କ'ଣ? ବେଲପତ୍ର ଗଛ ନିକଟରେ ଦୀପ ଜାଳିବା ବେଳେ କେଉଁ ମନ୍ତ୍ର ଜପ କରିବା ଉଚିତ? ତନ୍ମଧ୍ୟରୁ ଜ୍ୟୋତିଷ ଋଷିକାନ୍ତ ମିଶ୍ର ଶାସ୍ତ୍ରୀ ଏ ବାବଦରେ କହିଛନ୍ତି, ଶିବପୁରାଣ ଅନୁଯାୟୀ ବେଲଗଛର ମୂଳରେ ଦୀପ ଜାଳିବା ଦ୍ୱାରା ଜଣେ ବ୍ୟକ୍ତି ଗୁଣପ୍ରାପ୍ତ ହୁଏ। ଭଗବାନ ଶିବ ବେଲଗଛର ମୂଳରେ ରୁହନ୍ତି। ବିଶ୍ୱାସ କରାଯାଏ ଯେ ବେଲଗଛ ମୂଳରେ ପୂଜା କଲେ ଶିବଙ୍କର ସାନ୍ନିଧ୍ୟ ମିଳେ। ଏହା ବ୍ୟତୀତ ଦେବୀ ଲକ୍ଷ୍ମୀ ମଧ୍ୟ ବେଲପତ୍ର ଗଛରେ ରୁହନ୍ତି। ତେଣୁ ପ୍ରତିଦିନ ଦୀପ ଜାଳିବା ଦ୍ୱାରା ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଜ୍ୟୋତିଷ କହିଛନ୍ତି ଯେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ବେଲପତ୍ର ଗଛ ତଳେ ଦୀପ ଜାଳେ, ତେବେ ଭଗବାନ ମହାଦେବଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିଥାଏ। ବାସ୍ତବରେ ବେଲପତ୍ର ଭଗବାନ ଶିବଙ୍କର ପ୍ରିୟ ଉଦ୍ଭିଦ। ଶିବଲିଙ୍ଗ ଉପରେ ବେଲପତ୍ର ମଧ୍ୟ ଦିଆଯାଏ। ବିଶେଷ କରି ଶିବରାତ୍ରି ଦିନ ବେଲପତ୍ର ଶିବଲିଙ୍ଗ ଉପରେ ଅର୍ପଣ କରାଯାଏ। ଭଗବାନମାନେ ସନ୍ତୁଷ୍ଟ ହୋଇଥାନ୍ତି। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ବେଲପତ୍ର ଗଛ ତଳେ ଏକ ଦୀପ ଜାଳିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ବେଲପତ୍ର ଗଛ ତଳେ ଏକ ଦୀପ ଜାଳିବା ଶୁଭ ଫଳାଫଳ ଆଣିଥାଏ। ଆହୁରି ମଧ୍ୟ ଦୀପ ଜାଳିବା ଦ୍ୱାରା ଦେବତା ଏବଂ ଦେବୀମାନେ ପ୍ରସନ୍ନ ହୁଅନ୍ତି। ତା ସହିତ ଇଚ୍ଛା ବି ମଧ୍ୟ ପୂରଣ ହୋଇଥାଏ। ଜ୍ୟୋତିଷ କହିଛନ୍ତି ଯେ ବେଲପତ୍ର ଗଛ ତଳେ ଦୀପ ଜଳୁଥିବା ଲୋକଙ୍କ ଇଚ୍ଛା ପୂରଣ ହୋଇଛି। ଏହି କାରଣରୁ ଭକ୍ତମାନେ ପ୍ରତିଦିନ ବେଲପତ୍ର ତଳେ ଦୀପ ଜାଳନ୍ତି। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଯାଏ। ଯଦି ଜଣେ ବ୍ୟକ୍ତି ଟଙ୍କା ସମ୍ବନ୍ଧୀୟ ସମସ୍ୟା ସହ ସଂଘର୍ଷ କରୁଛନ୍ତି, ତେବେ ସେମାନେ ବେଲପତ୍ର ଗଛ ତଳେ ଏକ ଦୀପ ଜାଳିବା ଉଚିତ। ଏହା କରିବା ଦ୍ୱାରା ଧନ ପ୍ରାପ୍ତ ହୁଏ। ଚାକିରି ଏବଂ ବ୍ୟବସାୟରେ ପ୍ରଗତିର ସମ୍ଭାବନା ମଧ୍ୟ ଥାଏ। ମନେ ରଖନ୍ତୁ ଯେ ସନ୍ଧ୍ୟାବେଳେ ସୂର୍ଯ୍ୟାସ୍ତ ପରେ କେବଳ ଘିଅ ଦୀପ ଜାଳନ୍ତୁ। ଦୀପ ଜାଳିବା ସମୟରେ ମନ୍ତ୍ର ପଢ଼ିବେ। ମନ୍ତ୍ର ଗଛ ତଳେ ଘିଅ ଦେଇ ଜାଳିବା ବେଳେ ପୁରୁଷମାନେ ଓଁ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ, ଯେଉଁଠାରେ ମହିଳାମାନେ ଏହି ମନ୍ତ୍ର ଜପ କରିବା ଉଚିତ ନୁହେଁ। ଏଭଳି ପରିସ୍ଥିତିରେ ମହିଳାମାନେ କେବଳ ନମଃ ଶିବାୟ ମନ୍ତ୍ର ଜପ କରିବା ଉଚିତ।